ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ଆଜି ବଢ଼ି କେମିତି ବିରି କେମିତି ଫେଣଉଛି ଦେଖନ୍ତୁ। ବଢ଼ିଆ ସେ ବିରି ଫେଣଉଛି ଦେଖନ୍ତୁ, ପୁରା ଉଠି ଯାଉଛି, ଫେଣା ଉଠି ଯାଉଛି, ପୁରା ହ୍ୱାଇଟ୍ ହେଇଯାଉଛି। ଦେଖନ୍ତୁ ଆମ ବୋଉ କେମିତି ବଢ଼ି ବିଛଉଛନ୍ତି, ପୁରା ଲାଇନ୍ ସେ ବିଛଉଛନ୍ତି, ପୁରା ଲାଇନ୍ କରିକି ବଢ଼ି ବିଛଉଛନ୍ତି ବସିକିନି। ଆମ ବୋଉ ତାଙ୍କ ଆଣ୍ଠୁ ଗଣ୍ଠି ବହୁତ ଧରେ, ସେ ସେଇଥିପାଇଁ ଗୋଡ଼ ହାତ ଲମ୍ବେଇକି ବିଛଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ବଢ଼ି ବିଛଉଛନ୍ତି। ଆପଣଙ୍କର ବି କ'ଣ ଏମିତି ବଢ଼ି ବିଛାଯାଏ? ଯଦି ବି ଆପଣଙ୍କର ବଢ଼ି ବିଛାଯାଏ ଏମିତି, ନିହାତି କମେଣ୍ଟରେ ଜଣେଇବେ। ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଦେଖନ୍ତୁ ଆମର କେତେ ସୁନ୍ଦର ସେ ବଢ଼ି ବିଛା ହେଉଛି। ଆପଣ ଯଦି ଏମିତି ବିଛାଯାଏ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।